ନମସ୍କାର। ଆଜି ଜାଣିବା ଅଲମ୍ପିକ୍ସ ବିଷୟରେ। ପ୍ରଥମେ ଅଲମ୍ପିକ୍ସ କେଉଁଠୁ ଆରମ୍ଭ ହୋଇଥିଲା ଏବଂ କେବେ ଆରମ୍ଭ ହୋଇଥିଲା? ମନେ ରଖନ୍ତୁ, 1896 ମସିହାରେ ଗ୍ରୀସର ରାଜଧାନୀ ଏଥେନ୍ସରେ ଏହା ପ୍ରଥମେ ଅନୁଷ୍ଠିତ ହୋଇଥିଲା। ଏହା ଗ୍ରୀସର ଅଲମ୍ପିଆ ପର୍ବତରେ ଖେଳାଯିବାରୁ ଏହାର ନାମ ଅଲମ୍ପିକ୍ ରଖାଗଲା। ଏହି ଖେଳ 4 ବର୍ଷରେ ଥରେ ଖେଳାଯାଏ। ଏହାକୁ ସମର ଅଲମ୍ପିକ୍ ମଧ୍ୟ କୁହାଯାଏ। ଏଥିରେ 200ରୁ ଅଧିକ ଦେଶର ଖେଳାଳି ଭାଗ ନେଇଥାନ୍ତି। ଅଲମ୍ପିକରେ ପାଞ୍ଚଟି ରିଙ୍ଗ। ଏହାର କଲର୍ ହେଉଛି ପ୍ରଥମେ ନୀଳ, ଦ୍ୱିତୀୟରେ ହଳଦିଆ, ତୃତୀୟରେ କଳା, ଚତୁର୍ଥରେ ସବୁଜ, ଶେଷରେ ଲାଲ। ଏଥିରେ ଥିବା ସମସ୍ତ ରଙ୍ଗରେ ଆପଣ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଦେଶର ଜାତୀୟ ପତାକା ରଙ୍ଗ ପାଇପାରିବେ। 1900 ମସିହାରେ ପ୍ରଥମ ଥର ମହିଳାମାନଙ୍କୁ ଅଲମ୍ପିକରେ ଖେଳିବାର ସୁଯୋଗ ଦିଆଗଲା, ଯାହାକି ପ୍ୟାରିସରେ ଆୟୋଜିତ ହୋଇଥିଲା। ଏଥର ଜାଣିବା ଅଲମ୍ପିକରେ ଭାରତର ଇତିହାସ କ'ଣ। 1900 ମସିହାରେ ଭାରତ ପ୍ରଥମ ଥର ଅଲମ୍ପିକ୍ ଗେମ୍ରେ ଅଂଶଗ୍ରହଣ କରିଥିଲା, ଯେଉଁଥିରେ ଭାରତର ଖେଳାଳି ଦୁଇଟି ସିଲଭର ପଦକ ପାଇଥିଲେ ଏବଂ 1928ରେ ହକି ଭାରତକୁ ପ୍ରଥମ ଗୋଲ୍ଡ ପଦକ ଦେଇଥିଲା। ଏହା ଲଗାତାର ଗୋଲ୍ଡ ପଦକ ଦେଇଥିଲା। 1928, 1932 ଏବଂ 1936ରେ ଇଣ୍ଡିଆନ୍ ହକି ଭାରତକୁ ଗୋଲ୍ଡ ପଦକ ଦେଇଥିଲା, ଯେଉଁଥିରେ ଅଧିନାୟକ ଥିଲେ ଧ୍ୟାନଚାନ୍ଦ। ମନେ ରଖନ୍ତୁ, ଧ୍ୟାନଚାନ୍ଦ। ଅଲମ୍ପିକ୍ସରେ ତିନି ପ୍ରକାର ପଦକ ଦିଆଯାଏ। ପ୍ରଥମ ସ୍ୱର୍ଣ୍ଣ ପଦକ, ଦ୍ୱିତୀୟରେ ରୂପା ପଦକ ବା ସିଲଭର ପଦକ, ତୃତୀୟରେ ବ୍ରୋଞ୍ଜ ପଦକ। ଏବଂ ମନେ ରଖନ୍ତୁ, ଅଲମ୍ପିକ୍ସରେ ଦିଆଯାଉଥିବା ସ୍ୱର୍ଣ୍ଣ ପଦକ ଅସଲି ସ୍ୱର୍ଣ୍ଣ ପଦକ ନୁହେଁ। ଏଥିରେ କେବଳ 6% ସୁନା, ବାକି ସିଲଭର ମିଶ୍ରିତ। କିନ୍ତୁ 1912 ମସିହାରେ ଶୁଦ୍ଧ ସ୍ୱର୍ଣ୍ଣ ପଦକ ଦିଆଯାଇଥିଲା। ପରେ ସୁନାର ମୂଲ୍ୟ ବୃଦ୍ଧି କାରଣରୁ ଏଥିରେ ରୂପା ମିଶ୍ରିତ କରି କରି ଏହାକୁ ତିଆରି କରାଯାଏ। ପଦକ ସ୍ୱର୍ଣ୍ଣ ନହେଲେ କ'ଣ ହେଲା, ପାଇଥିବା ସମ୍ମାନ କୌଣସି ସ୍ୱର୍ଣ୍ଣଠାରୁ କମ୍ ନୁହେଁ। ଅଲମ୍ପିକ୍ସ ବିଶ୍ୱଯୁଦ୍ଧ କାରଣରୁ ତିନିଥର ବନ୍ଦ ହୋଇଥିଲା। 1916, 1940 ଏବଂ 1944ରେ ଅଲମ୍ପିକ୍ସ ବିଶ୍ୱଯୁଦ୍ଧ କାରଣରୁ ସ୍ଥଗିତ ହୋଇ ରହିଥିଲା। ନମସ୍କାର। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।